ସାଗର ବିରଳେ ରଚିଥାଉ କେତେ ଶାସନ ଖସଡ଼ା ରଚିଥାଉ କେତେ ଶାସନ ଖସଡ଼ା ବ୍ୟାକରଣ ସମ୍ବିଧାନେ ଗଳ୍ପ ଉପନ୍ୟାସ ନାଟକ ଦୋକାନ ଗୁଜ ରହି ପ୍ରାଣେ ପ୍ରାଣେ ଗୁଜ ରହି ପ୍ରାଣେ ପ୍ରାଣେ କେତେବେଳେ ହାସ୍ୟ କେତେବେଳେ ଲାସ୍ୟ କେତେବେଳେ ହାସ୍ୟ କେତେବେଳେ ଲାସ୍ୟ ଶୋଭିତ ଅଙ୍କିତ ମୂଳ ଢୋକିଲା ପେଟର ଆକୁଳ କୁକୁର ନିଶବ୍ଦ କର୍ଣ୍ଣ ସ୍ୱର ନିଶବ୍ଦ କର୍ଣ୍ଣ ସ୍ୱର ରାମ ରାମାୟଣ କୃଷ୍ଣ ବ୍ୟାସ ମନୁ ରାମ ରାମାୟଣ କୃଷ୍ଣ ବ୍ୟାସ ମନୁ ସବୁ ସାଇତିଛୁ ତୁହି କୁମାରିକା ଠାରୁ କାଶ୍ମୀର ଯାଏ ସବୁ ତୋର ଚରା ଭୁଇଁ କୁମାରିକା ଠାରୁ କାଶ୍ମୀର ଯାଏ ସବୁ ତୋର ଚରା ଭୁଇଁ ସୁରାସୁରନର ହୃଦୟ ବେଦରେ ସୁରାସୁରନର ହୃଦୟ ବେଦରେ ଓଙ୍କାର ତୁମ ନାମ ଷଷ୍ଠର ତୁମରେ ଅଙ୍କିତ ତୁମେ ରହିଥାଅ ଚାରି ଧାମ କେତେବେଳେ ଗଦ୍ୟ କେତେବେଳେ ପଦ୍ୟ କେତେବେଳେ ଗଦ୍ୟ କେତେବେଳେ ପଦ୍ୟ ଛନ୍ଦରେ ଛନ୍ଦିତ ତୁମେ ରସ ରସିକର ପ୍ରଣୟ ବୁକୁରେ ଚାରୁ ରସମୟୀ ପ୍ରେମେ ରସ ରସିକର ପ୍ରଣୟ ବୁକୁରେ ଚାରୁ ରସମୟୀ ପ୍ରେମେ ସାହିତ୍ୟକୁ ତୁମେ ସମାଜର ବନ୍ଧୁ କୃଷ୍ଣ ସୁଦାମା ପରି ସାହିତ୍ୟକୁ ତୁମେ ସମାଜର ବନ୍ଧୁ କୃଷ୍ଣ ସୁଦାମା ପରି କେତେ ଆଶ୍ୱାସନା ପଥ ବିଡ଼ମ୍ବନା ଦେଇଅଛ ଦୂର କରି ନିର୍ଜୀବ ସଜୀବ ଅମୀର ଫକୀର ନିର୍ଜୀବ ସଜୀବ ଅମୀର ଫକୀର